ମିଳିତ ଜାତିସଂଘ ସାଧାରଣ ସଭାର 75ତମ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାଧାରଣ ସଭାକୁ ସମ୍ବୋଧିତ କରିବେ। ବର୍ତ୍ତମାନର କାର୍ଯ୍ୟକ୍ରମ ଅନୁଯାୟୀ ତାଙ୍କୁ ଆଜି ପ୍ରଥମ ବକ୍ତା ଭାବରେ ସ୍ଥାନିତ କରାଯାଇଛି। ଏହି ବୈଠକ ନ୍ୟୁୟର୍କ ସମୟ ସକାଳ 9ଟାରେ ଅର୍ଥାତ୍ ଭାରତୀୟ ସମୟ ରାତି ପ୍ରାୟ 6:30 ସମୟରେ ଅନୁଷ୍ଠିତ ହେବ। 75ତମ ମିଳିତ ଜାତିସଂଘ ଅଧିବେଶନର ବିଷୟବସ୍ତୁ ହେଉଛି ଭବିଷ୍ୟତ ଆମେ ଚାହୁଁ, ମିଳିତ ଜାତିସଂଘ ଆମକୁ ଆବଶ୍ୟକ, ବହୁପକ୍ଷୀୟ ସାମୂହିକ ପ୍ରତିବଦ୍ଧତାକୁ ନିଶ୍ଚିତ କରିବା ସହ COVID-19 ସମୟରେ ପ୍ରଭାବଶାଳୀ ବହୁପକ୍ଷୀୟ କାର୍ଯ୍ୟ ଉପରେ ମଧ୍ୟ ଏଥିରେ ଆଲୋଚନା କରାଯିବ। ଯେହେତୁ ଚଳିତ ବର୍ଷ COVID-19 ମହାମାରୀର କାଳରେ ୟୁନାଇଟେଡ୍ ନେସନ୍ ଜେନେରାଲ୍ ଆସେମ୍ବ୍ଲି ଅନୁଷ୍ଠିତ ହେଉଛି, ତେଣୁ ଏହା ଏକ ଭର୍ଚୁଆଲ୍ ବୈଠକ। ତେଣୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ନ୍ୟୁୟର୍କର UNGA ହଲ୍ରେ ଭିଡିଓ ବାର୍ତ୍ତା ଭାବରେ ପ୍ରସାରିତ ହେବ। ଜାତିସଂଘ 75ତମ ଅଧିବେଶନରେ ଭାରତ ପାଇଁ କେତେକ ପ୍ରାଥମିକ ପ୍ରସଙ୍ଗ ହେଉଛି ଆତଙ୍କବାଦ ବିରୋଧୀ କାର୍ଯ୍ୟ ଉପରେ ବିଶ୍ୱସ୍ତରୀୟ ପଦକ୍ଷେପକୁ ଦୃଢ଼ କରିବା, ଭାରତ ଉପରେ ନିଷେଧାଦେଶ ନେଇଥିବା ତାଲିକାରେ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷଙ୍କ ନାମ ତାଲିକାଭୁକ୍ତ କରିବା ଏବଂ ହଟାଇବା ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛତା ଆଣିବା, ଜାତିସଂଘର ଶାନ୍ତି ରକ୍ଷା ମିଶନକୁ ସୈନ୍ୟ ପଠାଉଥିବା ଦେଶ ମଧ୍ୟରେ ଭାରତ ଏକ ସର୍ବବୃହତ ଯୋଗଦାନକାରୀ ଦେଶ ହୋଇଥିବାରୁ ଜାତିସଂଘର ଶାନ୍ତି ମିଶନ ପାଇଁ ଏକ ଆଦେଶ ସ୍ଥାପନ ପ୍ରକ୍ରିୟାରେ ଭାରତ ଅଧିକ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ଚାହୁଁଛି। ନିରନ୍ତର ବିକାଶ ଏବଂ ଜଳବାୟୁ ପରିବର୍ତ୍ତନ ସହ ଜଡ଼ିତ ପ୍ରସଙ୍ଗରେ ମଧ୍ୟ ଭାରତ ସକ୍ରିୟ ଅଂଶଗ୍ରହଣ ଜାରି ରଖିବ। ବିଶ୍ୱର 150ରୁ ଅଧିକ ଦେଶକୁ COVID-19 ରୋଗର ମୁକାବିଲା ପାଇଁ ଏକ ବିଶ୍ୱ ଫାର୍ମାସି ଭାବରେ ଭାରତକୁ ଦିଆଯାଇଥିବା ସହାୟତା ଓ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ଭାବରେ ଭାରତର ଭୂମିକାକୁ ପ୍ରୋତ୍ସାହିତ କରିବା ମଧ୍ୟ ଏହି ଅଧିବେଶନର ଲକ୍ଷ୍ୟ ରହିବ। 2020 ବର୍ଷ ମଧ୍ୟ ମହିଳାମାନଙ୍କ ଉପରେ ଚତୁର୍ଥ ବିଶ୍ୱ ସମ୍ମିଳନୀର 25ତମ ବାର୍ଷିକୀ ଭାବରେ ଜାତିସଂଘରେ ପାଳନ କରାଯିବ। ଜଳବାୟୁ ପରିବର୍ତ୍ତନ ଉପରେ SDG-17 ଅଧୀନରେ ଏକ ବିଶ୍ୱସ୍ତରୀୟ ସହଭାଗିତା ପାଇଁ ଭାରତର ପ୍ରତିବଦ୍ଧତାକୁ ମଧ୍ୟ ମିଳିତ ଜାତିସଂଘ ଅଧିବେଶନରେ ଆଲୋକପାତ କରାଯିବ। ଭାରତର ପ୍ରାଥମିକତା ଉପରେ ଆନ୍ତର୍ଜାତୀୟ ଆତଙ୍କବାଦକୁ ନେଇ ପ୍ରଭାବଶାଳୀ ପ୍ରତିକ୍ରିୟା, ବହୁପକ୍ଷୀୟ ବ୍ୟବସ୍ଥାର ସଂସ୍କାର ପାଇଁ ନୂତନ ଗାଇଡ୍ଲାଇନ୍, ନୂତନ ଟେକ୍ନୋଲୋଜି ଏବଂ ଆନ୍ତର୍ଜାତୀୟ ଶାନ୍ତି ଏବଂ ନିରାପତ୍ତା ପାଇଁ ଦାୟିତ୍ୱପୂର୍ଣ୍ଣ ଭାବରେ ସମାଧାନ ହାସଲ କରିବା ହିଁ ସର୍ବପ୍ରଥମ ରହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।